ଆସିବାକୁ ଯାଉଛି ଦମନ ଦୁଇ। କିଛି ଲୋକ ବି ଦମନ ଟୁ କେଉଁଠି ଆସିଲା ଏଇ ଟାଇମ୍ରେ, ଦମନ ଟୁ ଆସିବାକୁ ଯାଉଛି ପୁରା ପୋଟେନ୍ସିଆଲ ଆପଣଙ୍କୁ କହିପାରିବେ। ମୁଁ ଦମନ ଟୁ କେଉଁ ସେନ୍ସରେ କହୁଛି ଆପଣ ଭିଡ଼ିଓ ଏଣ୍ଡ ଦେଖିଲେ ଜାଣିପାରିବେ। ଆସିବା ହେଉଛି ବିଶାଲ ମୋର ସାର୍ ଡେବିପ୍ରସାଦ ସାର୍ଙ୍କ ସହିତ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ। ଯାହାକି ଆନାଉନ୍ସମେଣ୍ଟ ହେଇଯାଇଛି ଅଫିସିଆଲି, ଆସି ମୁଭିଟା କ'ଣ ହବ, ମିଶନ ଓ ଟୁ ନା ଦମନ ଟୁ ନା କିଛି ନୂଆ ଫିଲ୍ମ, ତା ବିଷୟରେ କଥା ବାଜିବ ଭିଡ଼ିଓରେ। ଆଉ ଅଫିସିଆଲି କନଫର୍ମ ହେଇଯାଇଛି, ଲେଟ୍ ଷ୍ଟାର୍ଟ ଦ ଭିଡ଼ିଓ। ଫାଷ୍ଟ କଥା ଅଫିସିଆଲି କନଫର୍ମ ଫଟୋ ଆପଣ ସାଇଡ୍ ଦେଖିପାରୁଥିବେ କି ସମ୍ବିର ଜେନା ଭାଇଙ୍କ ସହିତ ଛିଡ଼ା ହେଇଛନ୍ତି ସମସ୍ତେ। ଦେବିପ୍ରସାଦ ସାର୍, ବିଶାଲ ମୋର ସାର୍, ବାବୁସାନ, ଆଉ ତଳେ କ୍ୟାପସନ୍ ଲେଖିଛନ୍ତି କି ଅନ୍ଟାଇଟେଲ୍ ଗୋଟେ ଫିଲ୍ମ ଆସିବାକୁ ଯାଉଛି। ଆସି ଫିଲ୍ମ 2024 ଆସିବ ଅନ୍ଟାଇଟେଲ୍, ମାନେ ଯାହା ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇନି, ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇଛି ମାନେ ଏଇଟା ମିଶନ ଓ ଟୁ ତ ବିଲକୁଲ ହବ ହିଁ ନାହିଁ। ମିଶନ ଓ ଟୁ ପୂର୍ବରୁ ଏ ଫିଲ୍ମଟା ଆସିବ ଆମକୁ ରଜ ଟାଇମ୍ରେ ଆସିବା 2024 ମସିହାରେ। ଏଇଟା ମାସ୍ ଫିଲ୍ମ ହେଇପାରେ, କ୍ଲାସ୍ ଫିଲ୍ମ ବି ହେଇପାରେ, ଯାହା ବି ଫିଲ୍ମ ହଉ, କିନ୍ତୁ ମୁଁ ଗୋଟେ ୱାର୍ଡ଼ରେ କହିବି ଭଲ ଫିଲ୍ମ ନିଶ୍ଚୟ ହେବ, କାରଣ ସେ ଡାଇରେକ୍ଟର ଡିଓଙ୍କ ଉପରେ, ବାବୁସାନଙ୍କ ଉପରେ ମୁଁ ବହୁତ ଭରସା ଆସେ। ଆପଣ କହିପାରିବେ ଯେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରି ଦେଖେଇଲେ ଦମନପଟା ଫିଲ୍ମ ଦେଇକି, ସେ ନିଶ୍ଚୟ କିଛି ଭଲ କରିପାରିବ, କିଛି ବଡ଼ କରିପାରିବ। ବହୁତ ଆଶା ଅଛି ଫିଲ୍ମ ତାର, ଦମନ ଟୁ ନହେଲେ ବି ଦମନ ଟୁ ଲେବୁଲ୍ର ଗୋଟେ ଫିଲ୍ମଟା ହବ, ମାନେ ବହୁତ ବଡ଼ ଏକ୍ସପ୍ରେସନ୍ ବାଲା ଗୋଟେ ଫିଲ୍ମଟା ହବ। ଆଉ ପ୍ରିଭିୟସ୍ ଫିଲ୍ମ ତୋର ବହୁତ ବଡ଼ ସ୍କେଲ୍ ଆମର ଲାଗୁଛି, କାରଣ ବହୁତ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି ଏଇଟା। ଏଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି, ଆଉ ଏଇଟା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସୁପରେ ଧର ଦିଅନ୍ତୁ, କାରଣ ସେଇ ଫିଲ୍ମ ଅଛନ୍ତି, ସେଇ ଆକ୍ଟର ଡିଓ ଆକ୍ଟର ଅଛନ୍ତି, ସେଇ ଆପଣ କହିବା ଡାଇରେକ୍ଟର ଅଛନ୍ତି, ମାନେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସୁପରେ କହିଦେବାକୁ ଚାହୁଁଛି, କାରଣ ଏ ଫିଲ୍ମର ଭରସା ଯେମିତି ଆମର ପ୍ୟାନ୍ ଇଣ୍ଡିଆ ଲେବୁଲ ଏସ୍ଏସ୍ ରାଜ୍ୟଙ୍କ ଫିଲ୍ମ ଦେଖିକି କହିଲେ ହଁ ଏସ୍ଏସ୍ ଡାଇରେକ୍ଟର ଅଛି ମାନେ ଫିଲ୍ମଟା ଭଲ ଥିବ, ଏଇ ଡାଇରେକ୍ଟର ଅଛି ମାନେ ଫିଲ୍ମଟା ଭଲ ଥିବ, ସେଇ ହିସାବରେ ମୁଁ କହିପାରିବି ଏଇ ଡାଇରେକ୍ଟର ଅଛି ମାନେ ଫିଲ୍ମଟା ଭଲ ଥିବ। ମୋତେ ଆଶା ଅଛି ଫିଲ୍ମଟା ଭଲ ହବ ହବ ର ଅବିୟସ୍ଲି ଆ ଫିଲ୍ମଟା କେବେ ରିଲିଜ୍ ହେବ ଆନାଉନ୍ସମେଣ୍ଟ ହେଇନି, ମୋତେ ରଜ ରିଲିଜ୍ ହେବ 2024। ଆପଣଙ୍କ ରାଜ୍ୟ ଗୋଟେ କମେଣ୍ଟ ଲେଖିପାରିବେ, ଇନଫର୍ମେସନ୍ ଜାଣି କେମିତି ଏଇଟା କମେଣ୍ଟରେ ଲେଖନ୍ତୁ, ବାବୁ ସାର୍ଙ୍କ ନୂଆ ଫିଲ୍ମ ଆସିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟରେ ଲେଖିପାରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଭ୍ରି ଭିଡ଼ିଓ ଦେଖିବା ପାଇଁ, ଆମର ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିଛି, ଆମେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆମେ ସବସ୍କ୍ରାଇବ୍ କରିପାରିବେ। ଭଲ ଭଲ ବ୍ଲଗ୍ ଅପଲୋଡ଼ ହେଇସାରିଛି, ମୁଁ ବି ବ୍ଲଗ୍ ଅପଲୋଡ଼ ହେଇଛି କେତେଟା, ଆଉ ଅଲଗା ଅଲଗା ବ୍ଲଗ୍ ହେଇଛି, ଆପଣ ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣ ନିହାତି ଗୋଟେ ଭଲ ଭିଡ଼ିଓ ଇନଷ୍ଟାଗ୍ରାମ୍ ଫଲୋ କରିଦିଅନ୍ତୁ, ପଇସା ପଡ଼େନି ସେମାନେ। ବାଏ ବାଏ, ଥ୍ୟାଙ୍କ୍ସ ଫର୍ ୱାଚିଂ।